ଅଜୟ କୁମାରଙ୍କ ନେତୃତ୍ୱରେ, ଶରଦ ପଟ୍ଟନାୟକ ନେତୃତ୍ୱରେ 80% ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦେଉଛି। ସବୁ ଶିକ୍ଷିତା ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଉଚ୍ଚକୋଟୀର ଯୁବକ, ସୁନାମ ରହିଛି ସେମାନଙ୍କର। 80% ଟିକେଟ୍ ଯୁବକ ଯୁବତୀଙ୍କୁ ଦିଆଯିବ। ସିଲେକ୍ସନ୍ ସରିଯାଇଛି, ଖାଲି ବିଜେଡ଼ି ବିଜେପି ତାଙ୍କର ଡିକ୍ଲାର କରିନାହାନ୍ତି ବୋଲି ଆମର ଅଟକି ରହିଛି। ଆମର ଫାଇନାଲ ହେଇଯାଇଛି MP 21, 147 MLA 2 ଇନଷ୍ଟଲମେଣ୍ଟରେ ଅର୍ଡ଼ର ଇସ୍ୟୁ କରାଯିବ ଏବଂ କଂଗ୍ରେସ ବଢ଼ିଆ କରିବ। 2024 MP 14 ଆସିବେ, MLA 97 ଆସିବେ, ଶରଦ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ସେପରେ ତାଙ୍କର ଡିକ୍ଲାର ହେଇନି, ବିଜେଡ଼ିର ଡିକ୍ଲାର ହେଇନି, ଅଧା ହେଇଛି, ବିଜେପିର ହେଇନି, ଆମର ସବୁ ଆପ୍ରୁଭ୍ ହେଇଛି। ନାଇଁ, BJP ଏପର୍ଯ୍ୟନ୍ତ ଦେଇନି 70%, BJD ଦେଇଛି ତାର 42 ଘୋଷଣା କରିଛି, ଆମର 62, ଆମର ଶରଦ ପଟ୍ଟନାୟକ ଆପ୍ରୁଭ୍ କରି ଆଣି ରଖିଛନ୍ତି। ସେମାନଙ୍କର ଘୋଷଣା ହେଲା ପରେ BJD BJP ମୁଁ କହିପାରିବିନି, କିନ୍ତୁ ଆମ ଦଳରେ ବହୁ ଯୁବକ ଯୁବତୀ ଶିକ୍ଷିତା, ମାନେ ଯାହାକୁ କୁହାଯାଏ କଲଚର ପ୍ରେମୀ, ବହୁତ ପାଠ ପଢ଼ିଛନ୍ତି, ସେବା କରିଛନ୍ତି, ଯୁବ ବୟସରେ ତାଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଉଛି ଏବଂ ବଢ଼ିଆ କରିବ। କଂଗ୍ରେସ ସବୁଦିନ ସବଳ ହେଉଛି। ଆଜି ସକାଳୁ କଂଗ୍ରେସରେ ପ୍ରାୟ 33 ଯୁବକ ଯୁବତୀ, ଶିକ୍ଷିତା ଯୁବକ ଯୁବତୀ କଂଗ୍ରେସରେ ମାର୍ଚ୍ଚ କରିଛନ୍ତି। କଂଗ୍ରେସ ଅଫିସ ଭିତରେ 9 ରୁ 90 ଯୋଉ ହେବେ, 9 ରୁ 3 ଜଣ ଅଛନ୍ତି ବର୍ତ୍ତମାନ, 9 ରୁ 97 ହେବେ ଓଡ଼ିଶା କଂଗ୍ରେସର। 9 ରୁ 97 MLA ଆସିବେ।